ଯେତେବେଳେ ଦିଲ୍ଲୀରୁ ମୁମ୍ବାଇରୁ ଫେରୁଛନ୍ତି ଗାଁକୁ, ଗାଁ ଲୋକଙ୍କର ରିଆକ୍ସନ୍ କ'ଣ ଥାଏ? ସେଇ ଜଗନ୍ନାଥକୁ, ଜଗାକୁ ଯେଉଁମାନେ ଡାକୁଥିଲେ, ଗାଁରେ ସାଙ୍ଗମାନେ ଗାଈ ଚରେଇବା ସମୟରେ ଯିଏ ତାଙ୍କୁ ଷ୍ଟୋରି କହୁଥିଲା, ଫିଲ୍ମର ଆକ୍ଟିଂ କରୁଥିଲା, ଆଜି ତାକୁ ବଡ଼ ପରଦାରେ ଦେଖୁଛନ୍ତି, କ'ଣ ରିଆକ୍ସନ୍ ଆସୁଛି? ଗାଁର ସାଙ୍ଗ ପିଲାମାନେ ସମସ୍ତେ ଟଙ୍କା ଟଙ୍କାଟେ କି କି 25-25 ପଇସା ସମସ୍ତେ ଗୋଟେ ଜମା କରିକରି ମୋତେ କୁହନ୍ତି କି ଯା ସିନେମା ଦେଖିକରି ଆ। ମୁଁ ଯାଏ ସିନେମା ଦେଖେ, ଆଉ ଆସିକରି ସେ ପିଲାମାନଙ୍କୁ ଆକ୍ସନ୍ ସହିତ ହିରୋ କେମିତି ମାଡ଼ ଦିଏ, ଭିଲେନ୍ କେମିତି ଡାଏଲଗ୍ କହେ, ହିରୋଇନ୍ କେମିତି ଚାଲିବ, ଗାନା କେମିତି ଗାଏ, ସବୁ ପୁରା ସିନେମାକୁ ଷ୍ଟୋରି କହେ। ଆଜିର ଅତିଥିରେ ବଲିଉଡ୍ ଅଭିନେତା ଜଗନ୍ନାଥ ସେଠ। ଦେଖନ୍ତୁ ମେ 16 ତାରିଖ ମଙ୍ଗଳବାର ସକାଳ 8:30।